ଯେମିତି ଓଡ଼ିଶାର ପରିଚୟ ଆଗରୁ ବିଭିନ୍ନ ଜିନିଷକୁ ନେଇକରି ହଉଥିଲା, ବର୍ତ୍ତମାନ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ଘଟୁଛି, ଯୋଉ ଘଟଣା ସୂଚଉଛି ଯେ ଓଡ଼ିଶା ବର୍ତ୍ତମାନ କୁ ନେଇକରି ନିଜର ପରିଚୟ, ଗୋଟେ ନୂତନ ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଗୋପାଳପୁରର ଘଟଣା ଘଟିଥିଲା, ସେଠି ମଧ୍ୟ ଗୋଟେ ନିରୀହ ଝିଅଟିକୁ କରାଯାଇଥିଲା। ମାନନୀୟ ଡେପୁଟି ଚିଫ ମିନିଷ୍ଟର ସେଠିକି ଯାଇଥିଲେ, ଅନେକ କଥା କହିଥିଲେ। ତା ଭିତରୁ ଲଭର୍ସ ପଏଣ୍ଟ କଥା ବି ଗୋଟେ ସଲ୍ୟୁସନ ବାହାର କରିଦେଇଥିଲେ। ଆଇନ କାନୁନ ତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ଆଇନ କାନୁନ ତ ଭୁଷୁଡ଼ିକିରି ଅଛି, ତା ବିଷୟରେ ଟିପ୍ପଣୀ ଦେଲେନି। କିନ୍ତୁ ସିଏ ତାଙ୍କର ସୁଚିନ୍ତିତ ମତାମତରେ ଭାବିଲେ ଯେ ଲଭର୍ସ ପଏଣ୍ଟ କହିଲେ ଜେନ୍ ର ସପୋର୍ଟ ତାଙ୍କୁ ମିଳିଯିବ। କିନ୍ତୁ ଜେନ୍ ର ସପୋର୍ଟ ଆଣିବା ପାଇଁ ଯୋଉ ମିଥ୍ୟା ପ୍ରୟାସ କରୁଥିଲେ, ଦେଖାଗଲା ଯେ ସାରା ଓଡ଼ିଶାରେ ଗୋଟେ ରେପ୍ କରିବାର ଯେମିତି ଛୁଟ ମିଳିଯାଇଛି। ଲାଗିଲା ଯେମିତି ପୋଲିସ ଅସହାୟ, ଲାଗିଲା ଯେମିତି କମିଶନରେଟ ପୋଲିସ ହଉ କି ଓଡ଼ିଶାରେ ବିଭିନ୍ନ ଜାଗାରେ ପୋଲିସ ନିରବଦ୍ରଷ୍ଟା ସାଜିଛନ୍ତି, ଯୋଉଥିର ଫାଇଦା ନେଇକିରି 10 ତାରିଖ ଦିନ ସେ ଯୋଉ ମାଇନର ଝିଅର, ତାପରେ ଓଡ଼ିଶାର ଯିଏ ବିରୋଧୀ ଦଳର ନେତା, ସିଏ ଗୋଟେ ଟ୍ୱିଟ୍ କଲେ ଯେ ଓଡ଼ିଶା ପୋଲିସ ନିଜକୁ ପ୍ରସ୍ତୁତ କରୁ, ଯେ ଘଟଣା ପରେ ଯୋଉ ତତ୍ପରତା ଦେଖାଉଛି, ଘଟଣା ପୂର୍ବରୁ ସେ ତତ୍ପରତା ଦେଖାଉ ଏବଂ ଯୋଉପରି ଭାବେ ଏ ଅମାନବୀୟ ଘଟଣା ଘଟିଛି, ଏ ଘଟଣାକୁ ଆମେ ନିନ୍ଦା କରୁଛୁ।